ନାହିଁ ବିଚାରେ ଗିର ଭରତହି ଆଗାଇକି ମୋର ଚୂର ନେଲା ଗାମୁଛା ପୁଣି ବତିକ ହେଲା କୁଟୁମ୍ବ ଉପବାସ ରହି ମତେ ଯେ ଥିବେ ବାଟ ଚାହିଁ ଆଖି ବୁଦ୍ଧି କରିବ ମୁହିଁ ବସିର ମନସେ ଭାବଇ ତ୍ରିନାଥ ବୋଲନ୍ତି ଉତ୍ତର ବ୍ରାହ୍ମଣ ଭାବନା ନ କର ଗାଈ ବାଛୁରୀ ମିଳିବେ କୁଟୁମ୍ବ ସୁସ୍ଥରେ ରହିବେ ବସ୍ତ୍ର ହିଁ ବହୁତ ମିଳିବ ଧନ ସମ୍ପଦ ପୂର୍ଣ୍ଣ ହେବ ବ୍ରାହ୍ମଣ କହି ଯୋଡ଼ି କର ଯେ ଭାଗ୍ୟ ହେବ ମୋର ଦେବୀରେ ପାଞ୍ଚ ବେଳା ମୁହିଁ ଏ କଥା ମୋର ସତ୍ୟ ହୋଇ ସେ ବଟ ବୃକ୍ଷ ମୂଳେ ରହି ପ୍ରଭୁଙ୍କ ମେଳା ସେ ଦିଅଇ ଆନନ୍ଦେ ଯୋଡ଼ିର ବେରି କର ଖଣ୍ଡେ ଦୂରକୁ ଘୁଞ୍ଚି ଗଲା ସାଷ୍ଟାଙ୍ଗେ ବୃନ୍ଦ ପଡ଼ ସମସ୍ତେ କରନ୍ତି ରୁଦନ ତଦନ୍ତେ ରୁଦନ ସାରିଣ ଡକାଇ ସବୁ ବନ୍ଧୁଗଣ ପୁତ୍ରକୁ ଶ୍ମଶାନକୁ ନେଲେ ଯାହା କରିବା ବିଚାରିଲେ ସୂର୍ଯ୍ୟଭଦ୍ରାର ବେଳା ପୁଣି ଉଠି ବସିଲା ତାର ସୁତ ସପତ୍ନୀ ଆଦି ସମସ୍ତ ସାଧୁ ଯେ ମନେ ବିଚାର ଅପ୍ରାଧ